Hi hello friend, welcome to my new mini vlog. So friend ମାନେ, ଆକ୍ଚୁଆଲି ଆମେ ବର୍ତ୍ତମାନ ବାହାରି ପଡ଼ିଛୁ ମୋ ଭଣଜା ସହିତ ମିଶିକି ଗୋଟେ ସୁନ୍ଦର ପ୍ଲେସ୍କୁ। ତ ଆପଣମାନେ ମୋ ସହିତ ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଦେଖିବେ ଆମେ କୁଆଡ଼େ ଯାଉଛୁ ଆଉ କ'ଣ ପାଇଁ ଯାଉଛୁ। ତ ଫ୍ରେଣ୍ଡ ମାନେ ଦେଖନ୍ତୁ, ବହୁତ ଜୋରେ ଖରା ହେଉଛି। ଏ ଖରାରେ ବି ମଧ୍ୟ ଆମେ ଡିସିସନ୍ ନେଇଛୁ ଆମେ ମାମୁଁ ଭଣଜା ଯିବୁ ବୋଲି ଆଜି ଗୋଟେ ବହୁତ ସୁନ୍ଦର ଜାଗାକୁ ବୁଲିବା ପାଇଁ। ସୋ ଚାଲନ୍ତୁ ଫ୍ରେଣ୍ଡ ମାନେ ଦେଖିବା ଆମେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏ ଆକ୍ଚୁଆଲି ଦେଖନ୍ତୁ, ଆମେ ଯାଉଛୁ। ତ ବର୍ତ୍ତମାନ ବାଟରେ ଆମେ ଯାଉଛୁ, ଦେଖିପାରୁଥିବେ ଆପଣମାନେ ସମସ୍ତେ ଲୋକମାନେ ବି କେତେ ସୁନ୍ଦର ଗହଳି, କେତେ ସୁନ୍ଦର ଦୃଶ୍ୟ ଦେଖିପାରୁଥିବେ ଆପଣମାନେ। ସବୁ ଫ୍ରେଣ୍ଡ ମାନେ ଚାଲନ୍ତୁ ଆଜି ଦେଖିବା। ତ ଦେଖିପାରୁଥିବେ ଆପଣ କେତେ ସୁନ୍ଦର ଦୃଶ୍ୟ। ତ ଏଇ ଦୃଶ୍ୟକୁ ଆଖି ଆଗରେ ରଖିକି ବର୍ତ୍ତମାନ ଆମେ ଆକ୍ଚୁଆଲି ଦେଖନ୍ତୁ, ଆମେ ବହୁତ ପାଖରେ ପହଞ୍ଚି ଗଲୁଣି। ତ ଫ୍ରେଣ୍ଡ ମାନେ ଦେଖନ୍ତୁ, ଆମେ ଫାଇନାଲି ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଆପଣ କେତେ ସୁନ୍ଦର ଦୋକାନ ବଜାର ପଡ଼ିଛି, ମେଳା ପଡ଼ିଛି। ତ ଫ୍ରେଣ୍ଡ ମାନେ, ଆକ୍ଚୁଆଲି ଆମେ କେଉଁଠିକି ଆସିଛୁ, କ'ଣ ପାଇଁ ଆସିଛୁ, ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଛି ଦେଖନ୍ତୁ। ତ ଫ୍ରେଣ୍ଡ ମାନେ, ଆକ୍ଚୁଆଲି ଆଜି ଆମେ ଆସିଥିଲୁ ଓଳାଶୁଣି ଗୁମ୍ଫା। ଓଳାଶୁଣି ଗୁମ୍ଫା ଆସିଥିଲୁ ବୁଲିବା ପାଇଁ। ମୁଁ ବହୁତ ବହୁତ ଦିନ ହେବ ମୁଁ କହୁଛି ଆସିବି ଆସିବି ବୋଲି। ମୋ ଭଣଜା ଆଜି ଫ୍ରି ହେବାରୁ ଆମେ ଦୁଇ ଜଣ ମିଶିକି ଆଜି ଆସିଛୁ। ତ ଦେଖିପାରୁଥିବେ କେତେ ଦୋକାନ ବଜାର ପଡ଼ିଛି, ବହୁତ ଲୋକ ଗହଳି ହେଇଛନ୍ତି। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଆମର ଏକ୍ସପିରିଏନ୍ସ ରହୁଛି ଆଜି ବୁଲିବା ପାଇଁ। ତ ଚାଲନ୍ତୁ ଦେଖିବା ଆଜି ଫ୍ରେଣ୍ଡ ମାନେ। ଦେଖନ୍ତୁ ଫ୍ରେଣ୍ଡ ମାନେ, ଆମେ ଆକ୍ଚୁଆଲି ଆସିକି ପହଞ୍ଚି ଯାଇଛୁ ଓ ପାହାଚ ଉପରେ। ପାହାଚ ଚଢ଼ିବାରେ ବ୍ୟସ୍ତ ବର୍ତ୍ତମାନ। ଦେଖିପାରୁଥିବେ କେତେ ଜୋରେ ଖରା ହେଉଛି, ବହୁତ କଷ୍ଟ ଲାଗୁଛି। ତ ଏ କଷ୍ଟରେ ବି ମଧ୍ୟ ଆମେ ଯେହେତୁ ଆସିଛୁ, ତ ଯିବା ପାଇଁ ପଡ଼ିବ। ତ ଫ୍ରେଣ୍ଡ ମାନେ ଚାଲନ୍ତୁ ଦେଖିବା। ଆମେ ବର୍ତ୍ତମାନ ଚାଲି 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 ବର୍ତ୍ତମାନ ଯାଉଛୁ ପାହାଚରେ। ତ ମୁଁ ଆପଣଙ୍କୁ ଦେଖାଉଛି ଗୋଟେ ସେକେଣ୍ଡ, ଆପଣ ଦେଖନ୍ତୁ। ବର୍ତ୍ତମାନ ଆପଣ କେତେ ଲୋକ ଦେଖନ୍ତୁ ବର୍ତ୍ତମାନ ଚାଲିକି ଯାଉଛନ୍ତି। ବହୁତ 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 ଲୋକ ବର୍ତ୍ତମାନ ଭିଡ଼ ଅଛନ୍ତି। ତ ଆମେ ବର୍ତ୍ତମାନ ପାହାଚରେ ଯାଉଛୁ। ତ ଆଗକୁ ଚାଲନ୍ତୁ, ଦେଖିବା କ'ଣ ହେଉଛି। ବହୁତ ବହୁତ କିଛି ଏଠି ପଡ଼ିଛି। ଆପଣମାନେ ପ୍ଲିଜ୍ ଆସନ୍ତୁ, ଭିଜିଟ୍ କରନ୍ତୁ, ବୁଲାବୁଲି କରିକି ଯାଆନ୍ତୁ। ତ ଦେଖନ୍ତୁ, କେତେ ଛୋଟ ପିଲା, ବୁଢ଼ୀ ଲୋକଠୁ ଆରମ୍ଭ କରିକି ସମସ୍ତେ ଆସିଛନ୍ତି। ତ ଫ୍ରେଣ୍ଡ ମାନେ ଚାଲନ୍ତୁ ଦେଖିବା। ତ ମୁଁ ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡ ମାନେ, ବାଟରେ ଯିବା ସମୟରେ ଗୋଟେ ବହୁତ ସୁନ୍ଦର ଦୃଶ୍ୟ ଦେଖିଲି। କେତେ ଛୋଟ ପିଲା କେତେ ସୁନ୍ଦର ନୃତ୍ୟ ଦର୍ଶନ କରୁଛନ୍ତି ବର୍ତ୍ତମାନ। ଦେଖନ୍ତୁ କେତେ ପରିଶ୍ରମ କରୁଛନ୍ତି ପେଟ ପୋଷିବା ପାଇଁ। ଦେଖିପାରୁଥିବେ ଫ୍ରେଣ୍ଡ ମାନେ, ବହୁତ ଲୋକ ବହୁତ କେତେ କଷ୍ଟ କରୁଛନ୍ତି। ସୋ ପ୍ଲିଜ୍ ଫ୍ରେଣ୍ଡ ମାନେ, ଆପଣମାନେ ବି ମଧ୍ୟ ଦେଖିପାରୁଥିବେ କେତେ ସୁନ୍ଦର ଦୃଶ୍ୟ, କେତେ ବାଲାନ୍ସରେ ଚାଲିଛନ୍ତି। ତ ଫ୍ରେଣ୍ଡ ମାନେ ବର୍ତ୍ତମାନ ଦେଖନ୍ତୁ, ମୁଁ ବର୍ତ୍ତମାନ ପଳେଇ ଆସିଛି ପିଇବା ପାଇଁ ଅରେଞ୍ଜ ଜୁସ୍। ତ ବହୁତ ଖରା ହେଉଛି ନା, ତ ସେଥିପାଇଁ ଅରେଞ୍ଜ ଜୁସ୍ ପିଇବାକୁ ପଡ଼ିବ। ସେଥିପାଇଁ ବର୍ତ୍ତମାନ ଆମେ ଅରେଞ୍ଜ ଜୁସ୍ ପିଉଛୁ। ତ ବର୍ତ୍ତମାନ ଦେଖିପାରୁଥିବେ, ଅରେଞ୍ଜ ଜୁସ୍ ପିଇ ସାରିକି ଆମେ ବର୍ତ୍ତମାନ ଆଗକୁ ବଢ଼ିବୁ। ତ ଯେଉଁ ଖରା ହେଉଛି, ତ ଏଠି ଅରେଞ୍ଜ ଜୁସ୍ ପିଇବାକୁ ପଡ଼ିବ ନିହାତି ଭାବରେ। ତ ଆଉ ବହୁତ ଅଳ୍ପ ବାଟ ରହିଲା, ଆମେ ବହୁତ ଆଗକୁ ପଳେଇ ଆସିଲୁଣୁ। ତ ଫ୍ରେଣ୍ଡ ମାନେ ଦେଖନ୍ତୁ, ଫାଇନାଲି ଆମେ ପହଞ୍ଚି ଯାଇଛୁ ମନ୍ଦିରରେ। ତ ମନ୍ଦିରର ଗେଟ୍ ଦେଖିପାରୁଥିବେ, ବହୁତ ପିଲା ସମସ୍ତେ ପିକନିକ୍ ବି ଆସିଛନ୍ତି। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା ଭିତରେ କ'ଣ ହେଉଛି। ମୁଁ ତ କେବେ ଆସିନଥିଲି। ଦେଖିପାରୁଥିବେ ଏଠି ସମସ୍ତେ ତାଙ୍କର ନିଜର ବ୍ୟକ୍ତିଗତ ଦୁଃଖକୁ ନେଇକି ବର୍ତ୍ତମାନ ଲୋକମାନେ ବି ବସିଛନ୍ତି। କେତେ ଗହଳି ଦେଖିପାରୁଥିବେ, ବହୁତ ସାରା ଗହଳି ଲୋକମାନେ, ଆଜି ବହୁତ ଭିଡ଼ ଅଛି। ତ ଓଳାଶୁଣି ଗୁମ୍ଫା ଆସିଥିଲୁ ଆମେ, ଯେହେତୁ ଗୁମ୍ଫାରେ ମେଳା ପଡ଼ିଛି, ତ ଏଇ ଗୁମ୍ଫା ମେଳା ବୁଲିବା ପାଇଁ ଆମେ ଆସିଥିଲୁ। ଆମ ଘର ବହୁତ ଦୂରରୁ ଆସିଛୁ। ତ ଚାଲନ୍ତୁ ଦେଖିବା ଫ୍ରେଣ୍ଡ ମାନେ, ଆକ୍ଚୁଆଲି ମନ୍ଦିର ଭିତରକୁ ଯାଇ ହେଉଛି କି ନାହିଁ ଏତେ ଗହଳି ପାଇଁ। ତ ମୋତେ ଲାଗୁନାହିଁ ମନ୍ଦିର ଭିତରକୁ ଯାଇ ହେବ। ତ ବହୁତ ଗହଳି ଅଛି ଫ୍ରେଣ୍ଡ ମାନେ, ଦେଖିପାରୁଥିବେ ବହୁତ ଲୋକ ବି ଆସିଛନ୍ତି। ତ ଆମେ ବର୍ତ୍ତମାନ ଯାଉଛୁ, ଯାଇକି ସେଠି ବୁଲାବୁଲି କରିକି, ବହୁତ ଜୋରେ ଭୋକ ବି ଲାଗିଲାଣି, ସକାଳୁ କିଛି ଖାଇନୁ। ତ ବର୍ତ୍ତମାନ ଚାଲନ୍ତୁ। ତ ଫ୍ରେଣ୍ଡ ମାନେ ଦେଖନ୍ତୁ, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ହୋଟେଲରେ। ତ ହୋଟେଲରେ ଆମେ କ'ଣ ଖାଇବୁ ଦେଖିବେ। ତ ଫ୍ରେଣ୍ଡ ମାନେ ଚାଲନ୍ତୁ, ବର୍ତ୍ତମାନ ମୁଁ ଆକ୍ଚୁଆଲି ଗୋଟେ ଚାଉମିନ ଅର୍ଡ଼ର କରିଦେଇଛି। ତ ଦେଖିପାରୁଥିବେ ବର୍ତ୍ତମାନ ଫ୍ରେଣ୍ଡ ମାନେ, ବର୍ତ୍ତମାନ ମୁଁ ଚାଉମିନ ଅର୍ଡ଼ର କରିଦେଇଛି। ଚାଉମିନ କେମିତି ଲାଗୁଛି ଖାଇକି ଦେଖୁଛି। ତ ଫ୍ରେଣ୍ଡ ମାନେ ଦେଖନ୍ତୁ, ଚାଉମିନ ବହୁତ ଟେଷ୍ଟ ଲାଗୁଛି, ଟେଷ୍ଟ ଅଛି ବହୁତ ଚାଉମିନର। ତ ନନଭେଜ୍ ଅଛି ଚାଉମିନରେ, ଅଣ୍ଡା ପଡ଼ିଛି, ଚିକେନ ପଡ଼ିଛି। ତ ଦେଖିପାରୁଥିବେ, ମୁଁ ଆଉ ଗୋଟେ ବାଇଟ୍ ନେଉଛି। ହଁ, ବହୁତ ଟେଷ୍ଟ ଲାଗୁଛି ଚାଉମିନ, ଆକ୍ଚୁଆଲି ବହୁତ ଟେଷ୍ଟ ଅଛି। ତାପରେ ମୁଁ ଆପଣଙ୍କୁ ଗୋଟେ ସୁନ୍ଦର ଜିନିଷ ଦେଖାଉଛି ଦେଖନ୍ତୁ। ଆକ୍ଚୁଆଲି ମୋର ବହୁତ ଇଚ୍ଛା ଥିଲା ଏଇ ରସଗୋଲା ଖାଇବା ପାଇଁ। ତ ଫାଇନାଲି ଏଇ ଜିନିଷ ଖାଇବା ପାଇଁ ମୁଁ ଆସିଛି। ତ ଦେଖନ୍ତୁ, ବର୍ତ୍ତମାନ ଚାଲନ୍ତୁ ଟେଷ୍ଟ କରିବା, ରସଗୋଲା ଟେଷ୍ଟ କରିବା। ତ ରସଗୋଲା କେତେ ସୁନ୍ଦର ଟେଷ୍ଟ ଏଇଠି ଜଣାପଡ଼ିଯିବ। ତ ଫ୍ରେଣ୍ଡ ମାନେ ଦେଖନ୍ତୁ, ଗୋଟେ ବାଇଟ୍ ନେବା, ଜାଣିବା। ତ ଫ୍ରେଣ୍ଡ ମାନେ ଦେଖିପାରୁଥିବେ, ରସଗୋଲା ତା ଟେଷ୍ଟ ବହୁତ ଭଲ ଅଛି। ତ ଫ୍ରେଣ୍ଡ ମାନେ ଦେଖନ୍ତୁ, ଏଇ ରସଗୋଲାର ଦାମ 70 ଟଙ୍କା। ଆକ୍ଚୁଆଲି ମୁଁ ଏଇ ରସଗୋଲା ଏଠି ବହୁତ ଫେମସ୍ ଅଛି, ତ ଆମେ ସେଥିପାଇଁ ଆସିଥିଲୁ।